ଫୁଲ ସେଜରେ ଶୋଇଥିଲା ସ୍ୱାମୀ, ଆଉ ସେପଟେ ପ୍ରେମିକ ସହ ଭିଡିଓ କଲ୍‌ରେ ମାତିଥିଲେ ଫୁଲେଇ ପତ୍ନୀ। ଭିଡିଓ ଉପରେ ମୋବାଇଲ ଫୋନକୁ ଛିଞ୍ଚୁଥିଲା ଚୁମା ଉପରେ ଚୁମା। ଚୌଠି ରାତିର ଧୋକା ଧରା ପଡ଼ିବା ପରେ ସ୍ୱାମୀକୁ ମାଡ଼ ଖୁଆଇ ଏବେ ଚମ୍ପଟ ମାରିଛି ପତ୍ନୀ 420। ଶ୍ୱଶୁର ଘର ନେଇଯାଇଛି ସୁନା ଗହଣା ଆଉ ନଗଦ ଟଙ୍କା। ଘଟଣା ରାଜଧାନୀ ଭୁବନେଶ୍ୱର ଭରତପୁର ଅଞ୍ଚଳର। ଅଭିଯୋଗକାରୀ ସ୍ୱାମୀଙ୍କ କହିବା ଅନୁଯାୟୀ ପିପିଲି ଅଞ୍ଚଳର ଏହି ଯୁବତୀଙ୍କୁ ସେ ବିବାହ କରିଥିଲେ। ଚୌଠି ରାତିରେ କିନ୍ତୁ ଦୁହେଁ ଏକାଠି ନଥିଲେ। ଦେହ ଭଲ ନାହିଁ କହି ପତ୍ନୀ ତାଙ୍କଠୁ ଅଲଗା ଶୋଇଥିଲେ। ମଉଳିଗଲା ସ୍ୱାମୀଙ୍କ ଫୁଲ ସେଜ। ଆଉ ସେପଟେ ପ୍ରେମିକ ସହ ରାତିକୁ ରଙ୍ଗୀନ କରିବାକୁ ନୂଆ ବୋହୁ ଭୁଲିଗଲା ସବୁ ମର୍ଯ୍ୟାଦା। ଦେହରୁ କପଡ଼ା ଉତାରି ଅଶ୍ଳୀଳ ଚାଟିଂରେ ମାତିଲେ ପ୍ରେମିକ ସହ। ଏତିକି ବେଳକୁ ଅସଂଯତ ଅବସ୍ଥାରେ ତାଙ୍କ ହାତ ବାଜି କିଛି ଗୋଟେ ପଡ଼ିଗଲା। ସ୍ୱାମୀ ଦୌଡ଼ି ଆସିଲେ ପତ୍ନୀ ଶୋଇଥିବା ଘରକୁ, ଆଉ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିଲେ ନାହିଁ। ପତ୍ନୀଙ୍କ ଧୋକା ଧରା ପଡ଼ିଯାଇଥିଲା, ହେଲେ ଗୋଡ଼ ଧରି ଭୁଲ ମାଗିଲେ ପତ୍ନୀ। ହାତରେ ଘା ଦେଖି କେହି ହାତ କାଟେନି, ସ୍ୱାମୀ ବି କ୍ଷମା କଲେ। ପରଦିନ ସକାଳୁ କିନ୍ତୁ ଖେଳ ହେଲା ଅଲଗା ପ୍ରକାର। ମାନସିକ ଅଛି କହି ସ୍ୱାମୀଙ୍କ ସହ ମନ୍ଦିର ଗଲେ ପତ୍ନୀ, ପ୍ରଥମେ ଇସ୍କନ ତାପରେ ଲିଙ୍ଗରାଜ, ଆଉ ସେଇଠି ବାପଘର ଲୋକଙ୍କୁ ଲଗାଇ ସ୍ୱାମୀଙ୍କୁ ମାଡ଼ ଖୁଆଇଲେ, ଆଉ ବାପଘର ଗାଡ଼ିରେ ସୁନା ଗହଣା ନେଇ ଚମ୍ପଟ ମାରିଲେ। ଘଟଣା ପରେ ପୀଡ଼ିତ ସ୍ୱାମୀ ଏବେ ଭରତପୁର ଆଉ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି, ଆଉ କହିଛନ୍ତି ସୁନ୍ଦରୀ ଦେଖି ବାହା ହୋଇଥିଲି, ହେଲେ ଘର ଦ୍ୱାର ତାଙ୍କ କିଛି ଦେଖିନୁ, ଆମେ ଫସିଗଲୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।